ନମସ୍କାର ଆଜ୍ଞା। ଆଜିକାଲି ଓଡ଼ିଶାରେ କିଛି ଦିନ ମଧ୍ୟରେ ଗୋଟେ ଓଡ଼ିଶାରେ ଗୋଟେ କିଟ୍ କିସ୍ ୟୁନିଭର୍ସିଟିର ଗୋଟେ ଦୁଃଖଦନୀୟ ଘଟଣା ସାମ୍ନାକୁ ଆସିଛି। ଗୋଟେ ଛୁଆଟି ପ୍ରାଣତ୍ୟାଗ କରିଛି। ଛୁଆଟି ପ୍ରାଣତ୍ୟାଗ କରିଛି, ତା ବାପା ମା ଯେତିକି ଦୁଃଖ ପାଉଛନ୍ତି ସେଇଟା ସମଗ୍ର ଓଡ଼ିଶାବାସୀ ଦେଖୁଛନ୍ତି ଆଉ ଜାଣୁଛନ୍ତି। କିନ୍ତୁ କିଛି ଅଭଦ୍ର ମିଡ଼ିଆ ତାକୁ ଗୋଟେ ଗୋଟେ ଅଲଗା ପ୍ରକାର କାହାଣୀ ବନେଇ ଚୁନେଇ ଓଡ଼ିଶା ସାରା ଲୋକଙ୍କୁ ଦେଖାଉଛି। ଏଥିରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କିଛି ବି ହେଲେ ଭୁଲ ନାହିଁ, କାରଣ ସେ ହେଲେ ମାଲିକ ସଂସ୍ଥାର ମାଲିକ। ପରିଚାଳନା କରିବା ଲାଗି ସେ ଗୋଟେ ମ୍ୟାନେଜମେଣ୍ଟ ତିଆରି କରିଛନ୍ତି। ମ୍ୟାନେଜମେଣ୍ଟ ସବୁ କଥା ବୁଝୁଛି, ଦେଖୁଛି, ଜାଣୁଛି। ଯଦି ମ୍ୟାନେଜମେଣ୍ଟ କିଛି ଭୁଲ କରିଦେଲା ତ ମାଲିକର ଭୁଲ। ଆପଣମାନେ ଯେଉଁ ମାଲିକକୁ ଦୋଷ ଦେଉଛନ୍ତି, କେବେ ଭାବିଛନ୍ତି ସେ ମାଲିକ 40,000 ପିଲାକୁ ପାଠ ପଢ଼ି ଏଠୁ ବଡ଼ ମଣିଷ କରିସାରିଛି? କେତେ କେତେ ଓଡ଼ିଶାରୁ ଯାଇ ବାହାରେ କାମ କରୁଛନ୍ତି, କେତେ କୁଆଡ଼େ ବା ଦେଶ ଦୁନିଆ ଦେଖୁଛନ୍ତି, କେତେ ଅଫିସର ହେଇଛନ୍ତି, କେତେ ଓଡ଼ିଶାରେ ସିଭିଲ୍ ସର୍ଭିସ୍ ପାଇଛନ୍ତି, କେତେ ଭାରତରେ ଚାକିରି କରିଛନ୍ତି, ବଡ଼ ବଡ଼ କମ୍ପାନୀ ଚାକିରି କରିଛନ୍ତି, ଡାକ୍ତର, ଇଞ୍ଜିନିୟର, ମାଗେଣା, ସବୁ ମାଗେଣା, ଟଙ୍କାଟେ ପଇସା ଖର୍ଚ୍ଚ ହେଇନି। କେତେ ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ହେଉଛି ସେଇଟା ଆପଣ କେତେବେଳେ ଭାବିଛନ୍ତି? ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ତା'ର ଷ୍ଟାଫ୍ମାନଙ୍କୁ ଦରମା ଦେଇପାରୁନି, ତା ଷ୍ଟାଫ୍ଙ୍କୁ ମାରିଦେଉଛି ହତ୍ୟା କରି। ସେଇଟା କିଛି ମାନେ ନିଜ ଚ୍ୟାନେଲ୍ରେ ଦେଖାଇବାକୁ ଚେଷ୍ଟା କରୁନି, ଆଉ ନିଜେ ଷ୍ଟାଫ୍ ମାନେ ଆତ୍ମହତ୍ୟା କରିଦେଉଛନ୍ତି ସେଟାରେ ବି ଦେଖିବାକୁ ଚେଷ୍ଟା କରୁନି, ଷ୍ଟାଫ୍ଙ୍କୁ ଦରମା ବି ଦେଇପାରୁନି। ଆଉ ଭାବୁଛି ନିଜକୁ ନିଜ ଗୋଟେ ବଡ଼ ପ୍ରତିଷ୍ଠାଶାଳୀ ବ୍ୟକ୍ତି, କିନ୍ତୁ ସେ ଜାଣିପାରୁନି 40,000 କିଟ୍ କିସ୍ ପିଲାଙ୍କୁ ମାଗଣା ରହିବା, ଖାଇବା, 20 25 ବର୍ଷ 30 ବର୍ଷ ଯାକେ ଦେବା, ଗୋଟେ ମାନେ ଭଗବାନ ଭଳି ସଦୃଶ୍ୟ ଲୋକଙ୍କୁ ସେ କିଭଳି ଭାବରେ ଅପମାନିତ କରୁଛି। ପଇସା ଦେଇ କିଛି ଲୋକଙ୍କୁ ସେ ହାତେଇ ନେଇ ବାର ବାର କିସ୍ ଉପରେ ଆକ୍ରମଣ କଲା ଭଳି ଟେଳା ପଥର ମାଡ଼ କରୁଛି। ଏଗୁଡ଼ିକ ଦେଖି ଓଡ଼ିଶା ସରକାର ନୀରବ ରହିବା କଥା ନୁହଁ, କାରଣ ଓଡ଼ିଶା ସରକାର ଜାଣିଛନ୍ତି କିସ୍ ସାରା ବିଶ୍ୱରେ କେତେ ନାଁ କରିଛି, କେତେ ଗୋଲ୍ଡ ମେଡ଼ାଲ ଆଣିଛି। ଦୁତି ଚାନ୍ଦ କିସ୍ରେ ପାଠ ପଢ଼ି ଏବେ ଦେଖୁଥିବେ କେତେ ଦୁତି ଚାନ୍ଦର କେଡ଼େ ବଡ଼ ନାଁ। ଦୁତି ଚାନ୍ଦ ମାନେ ଭଳି ଗୋଟେ ଷ୍ଟାଡ଼ିୟମ୍ କରାଇଛି। ଓସିଏଲ୍ରେ ଏଠି ରଣଜି ଟ୍ରଫି ଖେଳିବା ଲାଗି କିଟ୍ ଆସୁଛନ୍ତି ଭାଇ, 13 ନମ୍ବର କ୍ୟାମ୍ପସ୍ରେ। ସେ ନ୍ୟୁଜ୍ ଚ୍ୟାନେଲ୍ଟି ଏତେ ତିକ୍ତତା କରି ବାର ବାର ଦିନ ରାତି 24 ଘଣ୍ଟା ଗୋଟେ ନ୍ୟୁଜ୍ ପ୍ରସାରଣ କରୁଛି। କିଟ୍ କିସ୍ ମାଲିକ ଅଚ୍ୟୁତ ସାମନ୍ତକୁ ଆରେଷ୍ଟ କରାଯାଉ, କିଟ୍ କିସ୍କୁ ଭଙ୍ଗାଯାଉ, କିଟ୍ କିସ୍ରେ ପିଲାମାନେ ଖାଇବାକୁ ପାଉନାହାନ୍ତି। ତା'ର ଜବାବ ସେ ଭଗବାନ ତାକୁ ଦେବେ। ଆଉ ସେ ଯେଉଁ ପିଲାମାନେ ଆସି ଏବେ ଭିଡ଼ିଓ ମାଧ୍ୟମରେ କାନ୍ଦି କାନ୍ଦି କହୁଛନ୍ତି ଯଦି କିଟ୍ କିସ୍ ବନ୍ଦ ହେଇଯିବ ଆମେ ଯିବୁ କୁଆଡ଼େ, ରହିବୁ କୁଆଡ଼େ, ଖାଇବୁ କ'ଣ, ତାଙ୍କୁ କି ଜବାବ ଦେବେ? ପଣ୍ଡା ବାବୁ, ଆପଣ ଜଣେ ବିଧାୟକ, ଆପଣଙ୍କର ଗୋଟେ ଟିଭି ଚ୍ୟାନେଲ୍ ଅଛି, ଆପଣ କିଟ୍ କିସ୍କୁ ସାହାଯ୍ୟ କରିବା କଥା। ଓଡ଼ିଶାର ସମଗ୍ର ଓଡ଼ିଶାବାସୀଙ୍କୁ ମୁଁ କହିବା କଥା କି କିଟ୍ କିସ୍କୁ ସାହାଯ୍ୟ କରନ୍ତୁ, ଆଉ ସେ କେମିତି ଆଗକୁ ଆଗେଇବ, ଆମ ଓଡ଼ିଶାର ଗୋଟେ ବଡ଼ ନାଁ ହେବ। କିଟ୍ କିସ୍ ଗୋଟେ ନମ୍ବର 1 ଟ୍ରାଭେଲ୍ ୟୁନିଭର୍ସିଟିରେ ଗୋଟେ ଘୋଷଣା ହେଇଛି। ଅଲ୍ ଓଡ଼ିଆ, ଅଲ୍ ଓଡ଼ିଶା, ଅଲ୍ ପୃଥିବୀରେ କିଟ୍ କିସ୍ କେତେ ବଡ଼ ଗୋଟେ ନାଁ କରିଛି। ଆପଣ ସେତିକି ତ କିଛି କରିପାରିବେନି, ସମସ୍ତଙ୍କ ପଛରେ ଲାଗିବେ। କହନ୍ତିନି ମଲାବେଳେ ମାଟି ମୁଠା ମୁଠା କରନ୍ତି, ଜୀବନ ଥିଲାବେଳେ କିଛି କରିପାରନ୍ତିନି କାହାର, ସେଇଭଳି ଆପଣ। ଆପଣଙ୍କର ଯେତେବେଳେ ଶେଷ ସମୟ ଆସିଗଲାଣି ସେତେବେଳେ ଏଇଭଳି କାର୍ଯ୍ୟକଳାପ ଆପଣଙ୍କ ମଧ୍ୟରେ ଦେଖାଦେଉଛି। ଜବରଦସ୍ତି ଧସ୍ତେ ପଶିବା, କାହାର ସମ୍ପତ୍ତି ଉପରେ ତାକୁ ଆକ୍ରମଣ କରିବା, ଲୁଚି ବସିଥିବା, ସେ ଆସିଲେ ମୁହଁରେ ତା'ର ବୁମ୍ ପୁରେଇବା, ସେଇଟା ହେଲା ଆପଣଙ୍କର କାମ। ଆଗରୁ ସେ ଟିଭିକୁ ସମସ୍ତେ ଓଡ଼ିଶାରେ ସମସ୍ତେ ତାକୁ ସମ୍ମାନ ଦେଉଥିଲେ ଆଉ ଦେଖୁଥିଲେ, ନା ସେଇଟା ଗୋଟେ ଭଲ ନ୍ୟୁଜ୍ ଚ୍ୟାନେଲ୍। ଅବିକା କଣ୍ଟେଣ୍ଟ ବନେଇବା ଲାଗି, ଆପଣ ଭ୍ୟୁ ଚକରରେ ଖାଲି ପଇସା ପାଇବା ଲାଗି ଯାହା ମନ ତାହା ଗୋଟେ ଲେଖିଦେଇ, ଯେମିତି ଗୋଟେ 12 ବୋଲି ଛତର ଖାଇ ସେଇଭଳିଆ ଗୋଟେ କାମ କରୁଛନ୍ତି, ସେଟା କେତେ ଦୂର ନିନ୍ଦନୀୟ ଆପଣ ନିଜେ ଦେଖନ୍ତୁ ଆଉ ଶିଖନ୍ତୁ। ବାର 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 ଗୋଟେ ୟୁନିଭର୍ସିଟି ଉପରେ ଗୋଟେ ଆକ୍ରମଣ କଲା ଭଳିଆ ଆପଣ ଆପଣଙ୍କ ମନ୍ତବ୍ୟରେ ଦେଉଛନ୍ତି। ଏଇଟା କେତେ ଦୂର ଠିକ୍, ଆପଣ ଓଡ଼ିଶାବାସୀ ଆପଣ ଆପଣଙ୍କୁ ଜବାବ ଦେବେ ଠିକ୍। ଆଉ ରହିଲି, ଜୟ ଜଗନ୍ନାଥ।